ଗୋଟିଏ ଜଙ୍ଗଲରେ ଅନେକ ପଶୁ ମିଶିକି ରହୁଥିଲେ। ସେହି ଜଙ୍ଗଲର ରାଜା ସିଂହ ସେମାନଙ୍କର ବହୁତ ଯତ୍ନ ନେଉଥିଲା। ସବୁ ପଶୁ ସିଂହଠାରେ ବହୁତ ଖୁସି ଥିଲେ ଓ ଶାନ୍ତିରେ ରହୁଥିଲେ। ପୁଣି ଗୋଟିଏ ଦିନ ଜଙ୍ଗଲରେ ଥିବା ନଦୀରେ ଗୋଟିଏ କୁମ୍ଭୀର ଆସିଲା। ଆମ ଜଙ୍ଗଲରେ ତୁମକୁ ସ୍ୱାଗତ। ଏହି ଜଙ୍ଗଲରେ ସମସ୍ତେ ଶାନ୍ତିରେ ମିଶିକି ରୁହନ୍ତି। ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ ତାହେଲେ ତୁମକୁ ମିଳିମିଶି ରହିବାକୁ ପଡ଼ିବ। ମତେ ବି ଶାନ୍ତିରେ ରହିବା ବହୁତ ପସନ୍ଦ। ଆପଣ ଚିନ୍ତା କରନ୍ତୁନି, ମୁଁ ଏଠାରେ କାହାକୁ କ୍ଷତି ପହଞ୍ଚାଇବିନି। ସିଂହ କୁମ୍ଭୀରର କଥା ଶୁଣି ବହୁତ ଖୁସି ହେଲା ଆଉ ସବୁ ପଶୁମାନଙ୍କୁ ନଦୀ କୂଳରେ ଆସି ପହଞ୍ଚିବା ପାଇଁ କହିଲା। କିଛି ସମୟ ପରେ ଜଙ୍ଗଲର ସବୁ ପଶୁ ନଦୀ କୂଳରେ ଆସି ପହଞ୍ଚିଲେ। କ'ଣ ହେଲା ମହାରାଜ, ଏତେ ଶୀଘ୍ର ଆପଣ ଆମ ସମସ୍ତଙ୍କୁ କାହିଁକି ଡାକିଛନ୍ତି? ସବୁ ଠିକ ତ ଅଛି? ମୁଁ ତୁମ ସମସ୍ତଙ୍କୁ ଜଙ୍ଗଲର ନୂଆ ସଦସ୍ୟଙ୍କ ବିଷୟରେ କହିବା ପାଇଁ ଡାକିଛି। ନୂଆ ସଦସ୍ୟ? ସିଏ କିଏ? ସିଂହ କୁମ୍ଭୀର ଆଡ଼କୁ ଅନାଇ କହିଲା, ଇଏ ହେଉଛନ୍ତି ଆମ ଜଙ୍ଗଲର ନୂଆ ସଦସ୍ୟ। ମତେ ବି ତୁମମାନଙ୍କ ସହ ମିଶି ଭଲ ଲାଗିଲା। ଆମକୁ ବି ତୁମ ସହ ମିଶି ଭଲ ଲାଗିଲା। ସବୁ ପଶୁ ନଦୀ ପାଖରେ ବସି କଥା ହେବାକୁ ଲାଗିଲେ। ସବୁ ପଶୁମାନେ ଯିବା ପରେ କୁମ୍ଭୀର ହସି କହିଲା, ଏମାନେ ତ ବହୁତ ବୋକା, ଏମାନଙ୍କୁ ତ ଠକିବା ମୋ ପାଇଁ ବହୁତ ସହଜ ହେବ। କୁମ୍ଭୀର ମନକୁ ମନ ଖୁସି ହେଲା। କିଛି ଦିନ ପରେ ଅଚାନକ ଠେକୁଆ ରାତିରେ ଗାୟବ ହୋଇଗଲା। ସବୁ ପଶୁ ଠେକୁଆକୁ ଖୋଜିବାକୁ ଲାଗିଲେ, ହେଲେ ଠେକୁଆକୁ ପାଇଲେ ନାହିଁ। ଅଚାନକ ଠେକୁଆ କୁଆଡେ ଗାୟବ ହୋଇଗଲା? ହୋଇଥିବ ଠେକୁଆ ଅନ୍ୟ ଜଙ୍ଗଲକୁ ତା ବନ୍ଧୁ ସହ ମିଶିବାକୁ ଯାଇଥିବ। ସିଂହ କଥା ମାନି ସବୁ ପଶୁ ଠେକୁଆ ଗାୟବ ହେବା କଥା ଅଣଦେଖା ଗଲେ। ହେଲେ ଜଙ୍ଗଲରେ ପଶୁମାନେ ଗାୟବ ହେବା ପ୍ରତିଦିନ ଚାଲିଲା। ଏହା ଦେଖି ସିଂହ ଅତି ଚିନ୍ତିତ ହେଲା। ଅଚାନକ ପଶୁମାନେ କୁଆଡ଼େ ଗାୟବ ହୋଇଯାଉଛନ୍ତି। ମହାରାଜ, କାଲି ରାତିରେ ଗଧ ଗାୟବ ହୋଇଯାଇଥିଲା। ହେ ଭଗବାନ, ଏହା କ'ଣ ହେଉଛି? ମୁଁ କିଛି ବୁଝିପାରୁନି। ସିଂହ ଚିନ୍ତିତ ହୋଇ ନିଜ ଗୁମ୍ଫାକୁ ଚାଲିଗଲା। ସାଙ୍ଗମାନେ, ମତେ ତ ଲାଗୁଛି କିଏ ଗୋଟିଏ ଯାଦୁ ସାହାଯ୍ୟରେ ଇଏ ସବୁ କରୁଛି। ମୋତେ ତ ଏହା ଡର ଲାଗୁଛି କି ଯେ ଆଜି ରାତିରେ ଆମ 3 ଜଣଙ୍କ ଭିତରୁ କିଏ ଗାୟବ ନ ହେଇଯାଉ। ମୁଁ ତ ଆଜି ରାତିରେ କୁମ୍ଭୀର ସହ ନଦୀ ପାଖ ଗଛରେ ରହିବି ଆଉ ତା ସହିତ ବହୁତ ସାରା କଥା ହେବି। କ'ଣ ତୁମେ ମାନେ ମୋ ସହିତ ଯିବ? ଆମେ ଏଠାରେ ଚିନ୍ତାରେ ଅଛୁ, ତୁ ପୁଣି ମଜା କରିବୁ। ଏଇଭଳି ଚିନ୍ତା କଲେ କ'ଣ ଯାହା ହେଉଛି ତାହା ବନ୍ଦ ହେବ କି? ତୁମେ ଦୁହେଁ ଚିନ୍ତା କରୁଥ, ମୁଁ ତ ଚାଲିଲି। ରାତି ହେଲା ପରେ ମାଙ୍କଡ଼ ଯେମିତି ନଦୀ ପାଖରେ ପହଞ୍ଚେ ତା ସାମ୍ନାର ଘଟଣା ଦେଖି ସେ ପୁରା ଚମକି ଗଲା। ସେ ଦେଖିଲା କୁମ୍ଭୀର ପାଣିରୁ ବାହାରି ଗୋଟିଏ କ୍ଷଣକେ ଗୋଟିଏ ସୁନ୍ଦର ହରିଣ ରୂପ ଧରି ଜଙ୍ଗଲକୁ ଚାଲିଗଲା। ଏହା କେମିତି ସମ୍ଭବ ହୋଇପାରେ? ମୋତେ ତ ଏହାର ପିଛା କରିବା ଦରକାର। ମାଙ୍କଡ଼ ପୁରା ଜଙ୍ଗଲରେ ହରିଣ ପିଛା କଲା ଆଉ ସେ ଦେଖିଲା ହରିଣ ସିଂହ ଗୁମ୍ଫା ବାହାରେ ଠିଆ ହୋଇଛି। ଏ ମହାରାଜଙ୍କ ଗୁମ୍ଫା ବାହାରେ କ'ଣ କରୁଛି? ଏ ପ୍ରକୃତରେ ଚାହୁଁଛି କ'ଣ? ମାଙ୍କଡ଼ ହରିଣ ପାଖକୁ ଗଲାବେଳେ ଏତିକି ସମୟରେ ସିଂହ ଗୁମ୍ଫାରୁ ବାହାରକୁ ଆସିଲା। ମାଙ୍କଡ଼ ଛପି ସେମାନଙ୍କ ପାଖ ଗଛରେ ବସିଗଲା। କିଏ ତୁମେ? ଏଠାରେ କ'ଣ କରୁଛ? ମହାରାଜ, ଦୟାକରି ଆପଣ ମୋତେ ମାରି ଖାଆନ୍ତୁ। ଏ ତୁମେ କ'ଣ କହୁଛ? ମୁଁ ତୁମକୁ କାହିଁକି ଖାଇବି? ମହାରାଜ, ମୁଁ ମୋ ଜୀବନରେ ବହୁତ ଦୁଃଖୀ, ଦୟାକରି ମୋତେ ମାରି ଖାଆନ୍ତୁ। ନା, ମୁଁ ଏହିପରି କରିପାରିବିନି। ମୋତେ ମୋ ଦଣ୍ଡ ଭରା ଜୀବନରୁ ମୁକ୍ତି ଦରକାର। ଆପଣ ଏହି କାମକୁ ମୋର ସାହାଯ୍ୟ ବୋଲି ଭାବି କରନ୍ତୁ। ଯଦି ଭୋଜନର ପ୍ରସ୍ତାବ ସାମ୍ନାରୁ ଆସୁଅଛି ତେବେ ମୋତେ ଅଧିକ ଚିନ୍ତା କରିବା ଦରକାର ନୁହେଁ। ହେଲେ ଇଏ ବି ତ ତା ଜୀବନରେ ବହୁତ ଦୁଃଖୀ। ଏହାକୁ ମାରି ମୁଁ ଏହାକୁ ସାହାଯ୍ୟ କରିବି। କିଛି ସମୟ ଭାବିଲା ପରେ ସିଂହ ହରିଣକୁ କହିଲା, ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ ମହାରାଜ। ଚାଲନ୍ତୁ ନଦୀ ପାଖକୁ ଯିବା। ନଦୀ ପାଖକୁ କାହିଁକି? କି ଏଇଥିପାଇଁ, ମୋର ମାଂସ ବହୁତ ମୋଟା। ମାଂସକୁ ପଚାଇବା ପାଇଁ ଆପଣଙ୍କୁ ପାଣି ଦରକାର ହେବ।
ସିଂହ ହରିଣ କଥା ମାନି ନଦୀ ଆଡ଼କୁ ଚାଲିଲା। ମାଙ୍କଡ଼ ମଧ୍ୟ ଛପି ତାଙ୍କ ପଛ ପଛେ ନଦୀ ଆଡ଼କୁ ଗଲା। ନଦୀ ପାଖରେ ପହଞ୍ଚିଲା ପରେ ହରିଣ ସିଂହକୁ କହିଲା, ଆମେ ଏତେ ବାଟରୁ ଜଙ୍ଗଲରେ ଚାଲିକି ଆସିଛେ। ଆପଣ ବହୁତ ଥକି ଯାଇଥିବେ। ପ୍ରଥମେ ଆପଣ ପାଣି ପିଇ ନିଅନ୍ତୁ। ସିଂହ ଯେମିତି ପାଣି ପିଇବା ପାଇଁ ନଦୀ ଆଡ଼କୁ ଯାଏ, ହରିଣ ରୂପ ବଦଳାଇ କୁମ୍ଭୀର ହୋଇଯାଏ। ସେ ସିଂହ ଉପରକୁ ଆକ୍ରମଣ କଲାବେଳେ ମାଙ୍କଡ଼ ପଛରୁ ତା ଉପରକୁ ଡେଇଁ ପଡ଼ିଲା ଆଉ ଗଛର ଲଟା ଦ୍ୱାରା ତା ମୁହଁକୁ ବାନ୍ଧିଦେଲା। ମୁହଁ ବନ୍ଧା ହେବା ପରେ ପୁଣି ଥରେ କୁମ୍ଭୀର ହରିଣ ହୋଇଗଲା। ଇଏ ସବୁ କଣ? ମହାରାଜ, ଇଏ ତ ଗୋଟିଏ ଦୁଷ୍ଟ ମାୟାବୀ କୁମ୍ଭୀର, ଯିଏ ହରିଣ ରୂପ ଧରି ଆପଣଙ୍କ ପାଖକୁ ଆସିଥିଲା। ଯେମିତି ଆପଣଙ୍କୁ ଶିକାର କରି ତାର ଭୋଜନ କରିପାରିବ। ମୋତେ ତ ଲାଗୁଛି ଜଙ୍ଗଲରେ ସବୁ ପଶୁ ଗାୟବ ହେବାର କାରଣ ଇଏ। ଆମେ ସମସ୍ତେ ତୁମକୁ ଆମ ସହ ରହିବାକୁ ମୌକା ଦେଲୁ। ତୁମେ ଆମ ସହ ବିଶ୍ୱାସଘାତ କଲ। ଇଏ ତ ଆମ ସାଙ୍ଗମାନଙ୍କୁ ଖାଇ ଦେଇଛି। ୟାକୁ ମାରିଦେବା ଦରକାର। ନା, ୟାକୁ ଆମେ ମାରିପାରିବାନି। ସଜା ଦେବାଠୁ ବଡ଼ କ୍ଷମା କରିବା। ଆମେ ୟାକୁ ମୁକ୍ତ କରିଦେବା। ଏବେ ଇଏ ଆମ ଜଙ୍ଗଲରେ ଆଉ ରହିପାରିବନି। ସିଂହ ଏଇଭଳି କହିବା ପରେ ଉଜ୍ଜଳ ଆଲୋକ ଚମକିଲା ଆଉ ହରିଣ ପୁଣି ଥରେ କୁମ୍ଭୀର ହୋଇଗଲା। ଆପଣଙ୍କୁ ଧନ୍ୟବାଦ। ଆପଣ ମୋତେ ବର୍ଷ ପୁରୁଣା ଅଭିଶାପରୁ ମୁକ୍ତି ଦେଲେ। କେମିତିକା ଅଭିଶାପ? କେତେ ବର୍ଷ ପୂର୍ବେ ନଦୀରେ ଗାଧାଇଲା ବେଳେ ଜଣେ ସାଧୁଙ୍କୁ ଘାୟଲ କରିଦେଇଥିଲେ। ସେ ରାଗି ମୋତେ ଅଭିଶାପ ଦେଇଥିଲେ, ଯେତେ ପର୍ଯ୍ୟନ୍ତ କୌଣସି ପଶୁ ହୃଦୟରୁ ମୋ ଭୁଲକୁ କ୍ଷମା ନ କରେ, ସେହି ପର୍ଯ୍ୟନ୍ତ ମୁଁ ମୁକ୍ତି ହେଇପାରିବିନି। ଆପଣଙ୍କୁ ଧନ୍ୟବାଦ। ଆପଣ ମୋତେ ମୁକ୍ତି କରିଦେଲେ। ସିଂହ କୁମ୍ଭୀରକୁ କ୍ଷମା କରିଦେଲା, ହେଲେ ଜଙ୍ଗଲରେ ରହିବା ପାଇଁ ଅନୁମତି ଦେଲା ନାହିଁ। ସେଠୁ କୁମ୍ଭୀର ଚାଲିଗଲା। ଆମକୁ ଏହି କାହାଣୀରୁ ଏହା ଶିଖିବାକୁ ମିଳିଲା ଯେ ଅଚିହ୍ନା ଅପରିଚିତ ଲୋକଙ୍କୁ କେବେ ବି ନିଜର କରିବା ଉଚିତ ନୁହେଁ, କାରଣ କେବେ ବି ସେ ନିଜର ହୋଇନଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର। ଦେଖାବା ଆର ଭିଡ଼ିଓରେ।